ପିଲାମାନେ ମୁଁ ହେଉଛି ସୁଜାତା ଗୁରୁମା, ଶ୍ରେଣୀ ଦ୍ୱିତୀୟର ସାହିତ୍ୟ ପଢିଥାଏ। ଆମେ ପିଲେ ପୂର୍ବରୁ ପଢିଥିଲେ ପାଠ ଏକୋଇଶି, ଆଜି ପଢିବା ପାଠ ବାଇଶି। ସିଟକୁ ପକେଇବା। ପାଠ ବାଇଶି। ଚର ହରଣ ଯୁକ୍ତ ଛ ସମାନ ଛ, କରେ ହରଣ ଯୁକ୍ତ କ ସମାନ କ, ବର୍ଗେ ଚରେ ହରଣ ଯୁକ୍ତ ଞ ସମାନ ଞ, ଆସ ଆମେ ଶବ୍ଦ ଗୁଡ଼ିକୁ ପଢ଼ିବା। ଇଚ୍ଛା, ଉଚ୍ଛ, ମୂର୍ଚ୍ଛା, ଉଚ୍ଛନ, ପକ୍କା, ଚିକ୍କଣ, ଜ୍ଞାନୀ, ଆଜ୍ଞା, ବୈଜ୍ଞାନିକ, ବିଜ୍ଞାପିତ, ବିଶେଷଜ୍ଞ। ଆଉ ଥରେ ଶବ୍ଦ ଗୁଡ଼ିକୁ ପଢ଼ିବା। ଇଚ୍ଛା, ଉଚ୍ଛ, ମୂର୍ଚ୍ଛା, ଉଚ୍ଛନ, ପକ୍କା, ଚିକ୍କଣ, ଜ୍ଞାନୀ, ଆଜ୍ଞା, ବୈଜ୍ଞାନିକ, ବିଜ୍ଞାପିତ, ବିଶେଷଜ୍ଞ। ବର୍ତ୍ତମାନ ହେଲା ବିଜ୍ଞାନର ଯୁଗ। ବିଜ୍ଞ ଲୋକମାନେ, ବିଜ୍ଞ ମାନେ କ'ଣ ନା ପଣ୍ଡିତ ଲୋକମାନେ ବା ଜ୍ଞାନୀ ଲୋକମାନେ ପରୀକ୍ଷା ନିରୀକ୍ଷା କରି ନୂଆ ନୂଆ ଜିନିଷ ଆବିଷ୍କାର କରୁଛନ୍ତି, ସେମାନଙ୍କୁ ବୈଜ୍ଞାନିକ କୁହାଯାଏ। ବୈଜ୍ଞାନିକ ମାନେ ପରୀକ୍ଷା କରି ପରମାଣୁ ବୋମା ପରି ମାରଣାସ୍ତ୍ର ସୃଷ୍ଟି କରିଛନ୍ତି। ତେଣୁ ବର୍ତ୍ତମାନ ବିଜ୍ଞାନର ଯୁଗ, ଆଉ ଆଗ ପରି କ'ଣ ଲୋକ ଏବେ ବହୁତ ଉନ୍ନତି କଲେଣି। ବିଜ୍ଞ ମାନେ, ଜ୍ଞାନୀ ଲୋକମାନେ କ'ଣ କଲେ, ବହୁତ ଜିନିଷ ଉପରେ ପରୀକ୍ଷା ନିରୀକ୍ଷା କରି ନୂଆ ନୂଆ ଜିନିଷ ଆବିଷ୍କାର ତିଆରି କରୁଛନ୍ତି, ସେମାନଙ୍କୁ କ'ଣ କୁହାଯାଉଛି ନା ବୈଜ୍ଞାନିକ କୁହାଯାଉଛି। ବୈଜ୍ଞାନିକ ମାନେ କ'ଣ କରୁଛନ୍ତି ନା ପରୀକ୍ଷା କରି ପରମାଣୁ ବୋମା ପରି ମାରଣାସ୍ତ୍ର ମଧ୍ୟ ସୃଷ୍ଟି କରିଛନ୍ତି। ଆଗ ପରି ବର୍ଷା ଧନୁସରରେ ଆଉ ଯୁଦ୍ଧ କରାଯାଉ ନାହିଁ। ଆଗେ କ'ଣ ଧନୁସର ବର୍ଷା ଏଇଭଳି ସବୁ ଯନ୍ତ୍ର, ଏଇଭଳି ସବୁ ଅସ୍ତ୍ରଶାସ୍ତ୍ର ସାହାଯ୍ୟରେ କ'ଣ ହେଉଥିଲା ନା ଯୁଦ୍ଧ କରାଯାଉଥିଲା। ଏବେ କ'ଣ ଆଉ ସେଥିରେ ଯୁଦ୍ଧ କରାହଉଛି? ଏବେ କ'ଣ ଗୋଳା ବାରୁଦ ବୋମା ବନ୍ଧୁକ ଏସବୁରେ ସବୁ କ'ଣ କରାଯାଉଛି ନା ଯୁଦ୍ଧ କରାଯାଉଛି। ଏହି ବିଜ୍ଞାନ ଯୁଗରେ ଅଜ୍ଞାନ ଲୋକମାନଙ୍କର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଟିଭି, ରେଡିଓ, ସମ୍ବାଦପତ୍ର ମାଧ୍ୟମରେ ବହୁ କଥା ଦେଖାଇ ଦିଆଯାଉଛି। ଏବେ କ'ଣ ହଉଛି ନା ଆଜିକାଲି ଲୋକଙ୍କର ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ ପାଇଁ ଲୋକମାନଙ୍କୁ କ'ଣ ନା ଟିଭି, ରେଡିଓ, ସମ୍ବାଦପତ୍ର ଏସବୁ ମାଧ୍ୟମରେ ବିଭିନ୍ନ ବିଜ୍ଞାପନ ବା ଆଡଭର୍ଟାଇଜ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନଙ୍କର ଅନ୍ଧବିଶ୍ୱାସକୁ ଦୂର କରାଯାଉଛି ଏଇସବୁ ମାଧ୍ୟମରେ। ଟିଭି, ଆମେ ଆଗରୁ ଲୋକମାନେ କ'ଣ ନା ଦେହ ଖରାପ ହେଲେ ଲୋକ କ'ଣ କରୁଥିଲେ ନା ଭୂଇଁ ପାଖକୁ ନେଇଯାଉଥିଲେ, କିନ୍ତୁ ଏବେ ଲୋକ କ'ଣ ହେଲେଣି ନା ଲୋକଙ୍କର ବୁଦ୍ଧିରେ ପରିବର୍ତ୍ତନ ଘଟିଲାଣି, ଏବେ ଉନ୍ନତି ହେଲାଣି। ତେଣୁ ଏବେ ଲୋକ ବୁଝିଲେଣି ଯେ ନାଇଁ, ଦେହ ଖରାପ ହେଲେ ବା ରୋଗ ହେଲେ କ'ଣ ଗୁଣିଆ ପାଖକୁ ନୁହେଁ, ଡାକ୍ତରଖାନା ଯିବା ପାଇଁ ଆମକୁ ପଡିବ। ବିଜ୍ଞାପନ ମାଧ୍ୟମରେ ବହୁ କଥା ଜଣାଇ ଦିଆଯାଉଛି, ବିଜ୍ଞାପନ ମାଧ୍ୟମରେ ଆମକୁ ବହୁତ ପ୍ରକାର କଥା ଜଣାଇ ଦିଆଯାଉଛି। ଏଇ ପିଲାମାନଙ୍କୁ କେବେ କୋଉଦିନ ଟୀକା ଦିଆଯିବ, କେବେ କୋଉ ଟୀକା ଦିଆଯିବ, ତାକୁ କ'ଣ ବିଜ୍ଞାପନ ମାଧ୍ୟମରେ, ଟିଭି ମାଧ୍ୟମରେ, ରେଡିଓ ମାଧ୍ୟମରେ, ସମାଜପତ୍ର ମାଧ୍ୟମରେ ଆମକୁ କ'ଣ ଜଣାଇ ଦିଆଯାଉଛି। ସରକାର ଏବେ ପ୍ରତି ଗ୍ରାମରେ ପକ୍କା ସଡକ ନିର୍ମାଣ କରୁଛନ୍ତି। ଏବେ ପ୍ରତି ଗାଁ ଗାଁରେ କ'ଣ ଆଉ ସେ ମାଟି ରାସ୍ତା ନାହିଁ, ଏବେ ପକ୍କା ପିଚୁ ରାସ୍ତା ହୋଇଗଲାଣି। ଗରିବ ଲୋକମାନଙ୍କୁ ପକ୍କା ଘର ଅର୍ଥ ସାହାଯ୍ୟ ଦିଆଯାଉଛି, ଯେ ଗରିବ ଲୋକମାନେ ଘର କରିପାରୁନାହାନ୍ତି ସେମାନଙ୍କୁ କ'ଣ ଦିଆଯାଉଛି ନା ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ, ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଲୋକମାନଙ୍କୁ କ'ଣ ନା ପକ୍କା ଘର ଯୋଗାଇ ଦିଆଯାଉଛି।
ঘর বাবদরে অর্থ যোগাই দিয়া যাচ্ছে বা টঙ্কা যোগাই দিয়া যাচ্ছে আমি বিশ্লেষণ করিবা শব্দ গুলিকর অভ্যাস 22 দেখি এক নম্বর ক বৈজ্ঞানিক কাহাকু কুয়াযায় বিজ্ঞান লোক মানে পরীক্ষা নিরীক্ষা করি বৈজ্ঞানিক তারপরে দেখ অজ্ঞান লোক মানুষ অন্ধবিশ্বাসক দূর করা সরকার কি ব্যবস্থা করছেন অজ্ঞান লোক মানুষ অন্ধবিশ্বাসক দূর করা
अज्ञान लोक मान अंधविश्वास को दूर करने टीवी रेडियो संवाद पत्र माध्यम बहु कथा देखाई दिया जाउछि। सरकार प्रति ग्राम सड़क निर्माण करती ग्राम पक्का सड़क निर्माण कर प्रति ग्राम पक्का सड़क निर्माण आगे कहा सहाय्य युद्ध करा जाऊथिला ना आगे बर्षा धनुषरे युद्ध कर अक्षर गुडी को विश्लेषण कर तीन नंबर सजाड़ी लेख चार नंबर पढ़ और लेख दु नंबर छे हलन जूता छलन जूता क वर्गे जरे हलन जूता नियरे हलन जूता क नियर हलन जूता छंझ हलन जूता छुवनेश्वर हलन जूता क लिखीदल पे लिभेली वैज्ञानिक सजाड़ लिखले उन्नछ उच्छन आज्ञा भिन्न चार नंबर टा पढ़ो और लेख कुकुट
छोटा छोटा नाली धीरा कच्चा पर चली लेफ्ट तरफ ले गई स्टोन पकेबा काठ बाईसे टिपू पढ़ी अभ्यास बाईसी को बहिरे लिखी दल पे रही आर क्लास रे पाठ 23 टी को आमे पढ़ा।